ଆଜି ଚାଲନ୍ତୁ ରିଠା ଆମଲା ଶିକା ଗାଈର ସାମ୍ପୋ ତିଆରି କରିବା। କାରଣ ଚୁଟି ଲାଗି ଚୁଟି ମାନେ ବହୁତ ଉପୁଡ଼ୁଛି ମୋର, ସେଥିପାଇଁ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରୁଥିଲି। ତ ଏଇ ସାମ୍ପୋ ବହୁତ ଲୋକ ଏଇ ସାମ୍ପୋ ହିଁ କରିକି ମାରିକି ତାର ରେଜଲ୍ଟ ପାଉଛନ୍ତି ବୋଲି ମୁଁ ବି ଏହା ତିଆରି କରିକି ଦେଖିବା କାଳେ ମୋର ବି ଚୁଟି ସେମିତି ଉପୁଡ଼ିଆ କମିଯିବ। ମୁଁ ସେଥିପାଇଁ ରିଠା ଆମଲା ଶିକା ଗାଈକି ଭଲ ଭାବରେ ଧୁଆଧୁଇ କରିକି ତାକୁ ଓଭର ନାଇଟ୍ ଛାଡ଼ିଦେଲି ଭେଦିବା ପାଇଁ। ରାତିରୁ ଭେଦେଇକି ରଖିଲେ ବହୁତ ଭଲ। ଭେଦେଇ ଦେଲି, ସେଥିରେ ଆମେ ପକେଇଛି ମୁଁ ନା ଲିମ୍ବ ପତ୍ର, ଭେସୁଙ୍ଗା ପତ୍ର, ଆଲୋଭେରା, ମନ୍ଦାର ଫୁଲର ପତ୍ର ଆଉ ଚିଆ ସିଡ୍ ଆଉ ରୋଜମେରୀ ପତା। ମୁଁ ଏତିକି ପକେଇଛି। ତାପରେ ତାକୁ ଭଲ ଭାବରେ କ'ଣ କଲି ନା ସକାଳକୁ ଭଲ ଭାବରେ ତାକୁ ଚକଟି ଦେଲି 5 ମିନିଟ୍ ଭଳିଆ, ପୁରା ଚକଟିକି ପୁରା ଖଣ୍ଡ ଖଣ୍ଡ କରିଦେଲି। ଚକଟିଲା ପରେ ତାପରେ ଆମେ କଡ଼େଇରେ ସେ ଯେଉଁ ସାମ୍ପୋ ଯେଉଁ ଭେଦେଇ ରଖିବା କଡ଼େଇରେ ଆମେ ପକେଇଦେବା। ପକେଇଲା ପରେ ମୁଁ ପାଣି ଦେଇଥିଲି ଅଧ କଂସେ ଭଳିଆ ଦେଇଥିଲି, ପୁଣି ଆଉ ଅଧ କଂସେ ଭଳିଆ ପାଣି ଦେଇଥିଲି। ଦେଇଦେଲା ପରେ ତାକୁ ଭଲ ଭାବରେ ଆମେ ତାକୁ ଫୁଟେଇବା ମିନିମମ୍ 15-20 ମିନିଟ୍। ମୁଁ 15 ମିନିଟ୍ ଭଳିଆ ମୁଁ ଫୁଟେଇ ଦେଲି। ସେ ଭଲ ଭାବରେ ଫୁଟି ହେଲେ, ଯେତେ ଫୁଟିବ ସେତେ ଭଲ। ଆଉ ଭଲ ଭାବରେ ଫୁଟିଗଲା। ଏବେ ଆମେ କ'ଣ କରିବା ନା ଯେଉଁ ମନ୍ଦାର ଫୁଲର ପତ୍ର, ଭେସୁଙ୍ଗା ପତ୍ର, ଲିମ୍ବ ପତ୍ର, ମନ୍ଦାର ଫୁଲ, ଆଲୋଭେରା ତାକୁ ସବୁ ଆମେ ପକେଇଦେବା। ମୁଁ ସବୁ ବି ପକେଇ ଦେଇଛି, ମାନେ ଚିଆ ସିଡ୍ ପକେଇନି, ରୋଜମେରୀ ପତ୍ରକୁ ବି ମୁଁ ପକେଇ ଦେଇଛି। ତାପରେ ଦେଖୁନ୍ତୁ ମୁଁ ଛାଡ଼ିଦେଲି କେତେ ବଳିଆ ହେଇଗଲାଣି। ମୁଁ ତାପରେ ମାନେ ଛଣା ସାହାଯ୍ୟରେ ତାକୁ ଛାଣି ଦେଇକି ଆଉ ଗୋଟେ କଡ଼େଇରେ ଆହୁରି ବି କିଛି ସାମ୍ପୋ ବାହାରିଯିବ, ଆଉ କିଛି ପାଣି ଦେଇକି ଆଉ ଗୋଟେ କଡ଼େଇରେ ବି ତାକୁ 10 ମିନିଟ୍ ଭଳିଆ ମୁଁ ଫୁଟେଇବାକୁ ଛାଡ଼ିଦେଲି। ତାପରେ ଏଠି ଯେଉଁ ଅଛି ମୁଁ ଚିଆ ସିଡ୍ ବି ତାପରେ ମୁଁ ପକେଇଦେଲି। ଦେଖନ୍ତୁ ଚିଆ ସିଡ୍ ପକେଇଦେଲି। ଆଉ ସେ ଟିକେ ଫୁଟିଗଲା, ତାକୁ ଗରମ ଛାଣିତେ ପଡ଼ିବ। ଆଉ ମାନେ ଥଣ୍ଡା ଟିକେ ହେଇଗଲେ ତ ଛାଣି ହେବନି ତାକୁ। ସେଇଥିପାଇଁ ମୁଁ ଏପଟରେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଭଲ ଭାବରେ ମୁଁ ଚା ଛଣା ସାହାଯ୍ୟରେ ହିଁ ମୁଁ ଛାଣିଦେଲି। ଆଉ ତାକୁ ଛାଣିଦେଲା ପରେ ଏପଟରେ ଯେଉଁ କଡ଼େଇରେ ଆମର ଅଛି ତାକୁ ବି ମୁଁ ଧୀରେ ଧୀରେ କରିକି 10 ମିନିଟ୍ ଖଣ୍ଡେ ଗଲା ପରେ ତାକୁ ବି ମୁଁ ଟିକେ ଛାଣିଦେଲି। ଛାଣିଦେଲା ପରେ ରେଡ଼ି ହେଇଗଲା ଆମର ସାମ୍ପୋ। ତାପରେ ମୁଁ ଭିଟାମିନ୍ E କ୍ୟାପସୁଲ୍ 2ଟା ବି ମୁଁ ପକେଇଦେଲି। ଦେଖନ୍ତୁ ଏତେ ବହଳିଆ, ପୁଣି ଥଣ୍ଡା ଟିକେ ହେଇଗଲେ ମାନେ ସାମ୍ପୋ ଭଳିଆ ପୁରା ବହଳିଆ ହିଁ ହେଇଯିବ। ମୋର ତିଆରି ହେଇଗଲା। ମୁଁ ତ ୟୁଜ୍ କରିନି, ମୁଁ ୟୁଜ୍ କରିକି ଜାଣିମି।